ପୋଲିସ ବାଲା ତ 32 ଦିନ କାଳ ନେଲେ, ଇଏ ସେରକମ ମାସେ ପାଖ ହେଲାଣି, ଇଏ ବି କିଛି କରୁନାହାନ୍ତି। ଆମେ ମେନ୍ ଦାବି ଯାହାକୁ ଦେନୁ ବିଦ୍ୟାଭାରତୀ କି ଦଫା ଲାଗିଲା, କିନ୍ତୁ କ'ଣ ପାଇଁ ସେ ଆରେଷ୍ଟ କରୁନାହାନ୍ତି? ମୁଁ ଭାବୁଛି ବୋଧେ ବିଦ୍ୟାଭାରତୀ ଆରେଷ୍ଟ କଲେ ନବୀନ ସରକାର ଭାଙ୍ଗିଯିବ, ସେଇଥିପାଇଁ ସେମାନେ କରୁନାହାନ୍ତି। ଆଉ କିଛି ତ ହେଲା ନାହିଁ, କିଛି ତ ଯିଏ ମେନ୍ ଆସିବ, ସ୍ୱାମୀ ସ୍ତ୍ରୀ ଥିଲେ, ଯଦି ଯେଉଁ ପୁଅଟା 95% ପଡ଼ିଗଲା, ସ୍ତ୍ରୀ କ'ଣ କରୁଥିଲା, ସେ ତ ଦାୟୀ, ତାକୁ ଆଗେ ଆରେଷ୍ଟ କରିକି ତା କତିରୁ କଥା ଆଦାୟ କରିବା କଥା। ଇଏ ସବୁ କ'ଣ ଫାର୍ସ କରୁଛି, ଏଠିକି ଯାଉଛନ୍ତି ସେଠିକି ଯାଉଛନ୍ତି, ଇଏ କ'ଣ ନବୀନ ପଟ୍ଟନାୟକ ସରକାର? ଇଏ ଯେଉଁ କ୍ରାଇମବ୍ରାଞ୍ଚର DSP ଇଏ ଇନଭେଷ୍ଟିଗେସନ୍ ଅଥରିଟି, ସିଏ କ'ଣ ବିକେ ପାଣ୍ଡିଆ ପାଖକୁ ଯାଇପାରିବ? ସିଏ କ'ଣ ଯାଇପାରିବ ବିକ୍ରମ ଆରୁଗ ପାଖକୁ? ସିଏ କ'ଣ ଯାଇପାରିବ ବିକ୍ରମ ଆରୁଗ PA ପାଖକୁ? ତେଣୁ ଇଏ ଖାଲି ପ୍ରହସନ କରୁଛନ୍ତି, ୟା ଛଡ଼ା କିଛି ନାହିଁ। ଆଉ ଯଦି ଏମାନେ ସମ୍ପୃକ୍ତ ନୁହନ୍ତି, ଯଦି ବିକ୍ରମ ଆରୁକୁ ଜଙ୍ଗଲ ମନ୍ତ୍ରୀ ଯଦି ସମ୍ପୃକ୍ତ ନୁହେଁ, ସେ ସୁଇଚ୍ଛାରେ ନିଜ ପଦ ଇସ୍ତଫା ଦେଇକି ତଦନ୍ତରେ ସାହାଯ୍ୟ କରନ୍ତା, ସେ କ'ଣ ପାଇଁ DFOକୁ ସସ୍ପେଣ୍ଡ କରୁନାହାନ୍ତି? ସେ ଆଜି ତାର ପର୍ସନାଲ ସେକ୍ରେଟାରୀ କ'ଣ ପାଇଁ ସସ୍ପେଣ୍ଡ କଲେନି, ରାତି ଅଧରେ ତାକୁ କୋରାପୁଟକୁ ବଦଳି କରିଦେଲେ? ଆଉ ସେଇ VK ପାଣ୍ଡିଆନ ଯେଉଁ ଇଏ ସବୁ ନାଟର ମୂଳ କାରଣ, ସେ ନିଜେ ତା ପଦରୁ ଇସ୍ତଫା ଦେଉ, ନହେଲେ ତା ପୁଅ ମୁଣ୍ଡ ଛୁଇଁକି କହୁ ଯେ ମୁଁ ଏଠାରୁ ସମ୍ପୃକ୍ତ ନାହିଁ ବୋଲି। ତାଙ୍କର ମିଡ଼ିଆ ବାଲାକୁ ଡର, ଯଦି କେବେ ସାବନାକୁ ଆସିଯିବେ, ନିଶ୍ଚିତ ସରକାର ଭାଙ୍ଗିଯିବ। ତେଣୁ ଦେଖୁନାହାନ୍ତି, ଅଧ ଡର୍ଜନ ମନ୍ତ୍ରୀ ସବୁ ଦିନେ ପରି କେସର ଆଉ ଅଲକା କେସର, ଏଇରକମ 5-7 ଜଣ ମନ୍ତ୍ରୀ ସବୁ ଅଛନ୍ତି, କେହି ଆସୁନାହାନ୍ତି ମିଡ଼ିଆ ଆଗକୁ। ମିଡ଼ିଆକୁ ଆସିଲେ ନିଶ୍ଚିତ ତାଙ୍କ ସରକାର ଭାଙ୍ଗିଯିବ। ଇଏ ସରକାର ସବୁ ଦୁର୍ନୀତିଖୋର, ନବୀନ ପଟ୍ଟନାୟକ ହେଉଛି ପୃଥିବୀର 1 ନମ୍ବର ଦୁର୍ନୀତି ଘୁଷଖୋର ମୁଖ୍ୟମନ୍ତ୍ରୀ, ଖାଲି ବିଜୁ ପଟ୍ଟନାୟକ ନାଁ ନେଇକି ନେଇଛି। ଇଏ ପାଣ୍ଡିଆ କ କହିନେ, ଇଏ କ କହିବ, ଖ ଇଏ ନବୀନ ପଟ୍ଟନାୟକ କହିପାରିବନି। ଜଣେ ବହି ଲେଖୁଛି ଆଉ ନବୀନ ବିଜୁ ପଟ୍ଟନାୟକର ପୁତ୍ର, ସେ ଓଡ଼ିଆରେ କହିପାରିଲାନି 22 ବର୍ଷ କାଳ, ସେ କ'ଣ ଶାସନ କରିବ? ସେ ଖାଲି ହାତ ଓହ୍ଲେଇକି ଲୋକଙ୍କୁ ଦେଖାଉଛି, ଖାଲି ପ୍ଲାନ୍ କରୁଛି, କିଛି ନାହିଁ। 22 ବର୍ଷ କାଳର ଗୋଟେ ଇଣ୍ଡଷ୍ଟ୍ରି କରିନି ନବୀନ ପଟ୍ଟନାୟକ, ସବୁ ଜାଣିଥିବେ, ସବୁ ଚୋର, ଚୋରକୁ ମୁହଁ ଟାଣ, ଚୋର ରହିଛନ୍ତି ତାଙ୍କର କ'ଣ, ସିଏ ତ କୋଟି ଟଙ୍କା ମାରିକି ଖାଉଛନ୍ତି, ଆଉ ସେ କହିବ କେମିତି? ନ୍ୟାୟ ଆମକୁ ଏଟାକୁ CBI ଇନକ୍ୱାରୀ ହେଲେ ଆମେ ନ୍ୟାୟ ପାଇବୁ? ଇଏ ଓଡ଼ିଶା ସରକାର ଆମକୁ ନ୍ୟାୟ ଦେଇପାରିବନି, ଯେ ପୋଲିସ କି କ୍ରାଇମବ୍ରାଞ୍ଚ ପୋଲିସକି ଦେଇଥିଲା ଆଉ ଚୋର ହାତର ଚାବିକାଠି, ସେ ଘର କହିଲେ ଆମକୁ ମାଜିଷ୍ଟ୍ରେଟ ନେଇକି ସିଲ୍ କରାହେବ, କିନ୍ତୁ ଦେଖିଲା ବେଳକୁ 5 ଦିନ କାଳ ଚାବିକାଠି ରହିଲା DFO ପାଖର। ତେଣୁ ଇଏ ସବୁ ଭିତରିଆ ସମ୍ପର୍କ ଅଛି, ସେଠି ଜିଲ୍ଲାପାଳ ଅଛନ୍ତି, କିନ୍ତୁ ସେ ତାକୁ ଚିକିତ୍ସା କରିବା ଜାଗାରେ ତା'ର ମୃତ୍ୟୁକାଳୀନ ଜବାନବନ୍ଦୀ ନେଉଛନ୍ତି। ସେଠି DFO 9:30-12:30 ପର୍ଯ୍ୟନ୍ତ କ'ଣ କରୁଥିଲେ? ସମସ୍ତେ ଯିବେ ଆଉ କୋର୍ଟ ଯେତେବେଳେ ହେବ, ଇଏ ସମସ୍ତେ ମନ୍ତ୍ରୀ କତିରୁ, VK ପାଣ୍ଡିଆ କତିରୁ, ସେ ପ୍ରାଇଭେଟ ସେକ୍ରେଟାରୀ, ସେ ଡାକ୍ତର, ଯିଏ ପୋଷ୍ଟମର୍ଟମ କଲା, ସବୁ ଯିବେ, ସବୁ ହାଇକୋର୍ଟ କେସ୍ ହେଲେ ସମସ୍ତଙ୍କୁ ଆମେ କୋର୍ଟକୁ ଟାଣିମୁ। ଆଉ ତେଣୁ ଆମେ ତ ପଇସା କରିପାରିବନି, ଯିଏ ତା'ର କୋଟି ଟଙ୍କା ଦେଲା DFO, ସେ ସଂସ୍ଥାର ଅଛି, ସିଏ ମନ୍ତ୍ରୀ କି ସେକ୍ରେଟାରୀ କୋଟି ଟଙ୍କା ଦେଲା, ମୋ ପୁଅ ଗୋଟେ ଟଙ୍କା ନିଏନି ପୁରା ସଚ୍ଚୋଟର, ସେଇଥିପାଇଁ ତାକୁ ହତ୍ୟା କରିଛନ୍ତି ଏଇ ବିକ୍ରମ ଆରୁ କାକ।